ଦେଖନ୍ତୁ ଓବିସି ମାନଙ୍କର ସେପରେଟ୍ ଏନ୍ୟୁମରେସନ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ରଖିଥିଲେ କେନ୍ଦ୍ର ସରକାରଙ୍କ ପାଖରେ, ଏଇଥିପାଇଁ ରଖାଯାଇଥିଲା କି ସେଥିରେ ଯେଉଁ ଆମର ସରକାରଙ୍କର ଡିଫରେଣ୍ଟ ୱେଲଫେୟାର ସ୍କିମ୍ସ ଅଛି ସେଇଟାର ବେଟର ଟାର୍ଗେଟିଂ ହେଇପାରିବ, ଠିକ୍ ଲୋକଙ୍କୁ ମିଳିପାରିବ, ଠିକ୍ ଓବିସି ଯେଉଁ ଅଛି ଆମର ଗୋଟିଏ ଗୋଷ୍ଠୀ ସେମାନଙ୍କୁ ମିଳିପାରିବ। ଏସ୍ସି ଏସ୍ଟିଙ୍କୁ ଯଦି ଆମର ଯେତେବେଳେ ଏନ୍ୟୁମରେସନ୍ କରାଯାଉଛି ସେଥିରେ ଆଉ ଗୋଟିଏ ଖାଲି କଲମ ଯଦି ଓବିସି ଆଡ୍ କରାଯାଏ ତାହେଲେ ଏକା ସାଙ୍ଗରେ ଏଇ ଷ୍ଟାଟିଷ୍ଟିକ୍ସଟା ବାହାରି ପାରିଥାନ୍ତା, ଟାର୍ଗେଟେଡ୍ ଡେଲିଭରି କରାଯାଇପାରିଥାନ୍ତା ୱେଲଫେୟାର ସ୍କିମ୍ସର। ଏଇ ଯେଉଁ ପ୍ରସ୍ତାବଟା ରଖାଯାଇଥିଲା ତାର ମୂଳ କାରଣ ଥିଲା କି ଓବିସି ମାନଙ୍କ ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତା ଅଛି କି ସେମାନଙ୍କ ପାଖରେ ଯାହା ସରକାରୀ ସ୍କିମ୍ର ବେନିଫିଟ୍ ପହଞ୍ଚିବା କଥା କେମିତି ପହଞ୍ଚି ପାରିବ ଆଉ ଠିକ୍ ଭାବରେ ପହଞ୍ଚି ପାରିବ, ତାଙ୍କୁ ଯାହା ପ୍ରକାର ସୁବିଧା କରାଯାଇପାରିବା ପାଇଁ ସେଥିପାଇଁ ଗୋଟେ ଡେଟା ଦରକାର। କେନ୍ଦ୍ର ସରକାର ମନା କରିବା ଯୋଗୁଁ ରାଜ୍ୟ ସରକାର କରୁଛନ୍ତି, ଏଥିରୁ କିନ୍ତୁ କ୍ଲିଅରଲି ଜଣାପଡ଼ୁଛି କି ରାଜ୍ୟରେ ବିଜେପି ସରକାର ତାଙ୍କର ଓବିସି ମାନଙ୍କର ଉନ୍ନତି ପାଇଁ ଯେଉଁ ସ୍କିମ୍ ମାନେ ଅଛି ସେଗୁଡ଼ା କିଭଳି ଭାବେ ତାଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ ସେଥିରେ ସେମାନଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ସେଥିରେ ସେମାନଙ୍କୁ ସେମାନଙ୍କର ଭଲ ପାଇଁ ଯାହା କରିବା କଥା ସେଇଠାରେ ମଧ୍ୟ କୌଣସି ଇଣ୍ଟରେଷ୍ଟ ନାହିଁ। ମୋତେ ଦୁଃଖ ଲାଗୁଛି କି ବିଜେପି ଏଇଟାକୁ ଅପୋଜ୍ କରିଲା। ଆପଣ ଦେଖନ୍ତୁ ଯଦି ଗୋଟିଏ ଡେଟା ନ ରହିବ ତାହେଲେ କିଭଳି ଭାବରେ ଆପଣ ସ୍କିମ୍ଟାକୁ ପହଞ୍ଚାଇ ପାରିବେ, ତାଙ୍କ ପାଖରେ ଗୋଟିଏ ଟାର୍ଗେଟେଡ୍ ସ୍କିମ୍ କେମିତି କରିପାରିବେ, ଲୋକଙ୍କୁ ତାଙ୍କ ପାଖରେ କେମିତି ପହଞ୍ଚି ପାରିବ। ତେଣୁ ଯେଉଁମାନେ କହୁଛନ୍ତି କି ଏଇଟା ଉପରେ ଜାତିଆଣ ପଲିଟିକ୍ସ ବିଜେଡ଼ି କରିବା ପାଇଁ ଚାହୁଁଛି, ଜାତି କାର୍ଡ଼ ଖେଳିବା ପାଇଁ ଚାହୁଁଛି, ସେମାନଙ୍କୁ କାର୍ଡ଼ ଖେଳ ବିଷୟରେ ହିଁ ଜଣା ନାହିଁ। ଆଉ ସେମାନେ କାର୍ଡ଼ ଏମିତି ଖେଳିଛନ୍ତି କି ପାଞ୍ଚ ବର୍ଷ ପାଞ୍ଚ ଥର ହାରି ହାରି ଆସିଲେଣି। ମୋତେ ତେଣୁ ଦୁଃଖ ଲାଗୁଛି କି କେନ୍ଦ୍ର ସରକାର ଏଇଟାକୁ ଭଲ ଭାବେ ନ ବୁଝି ଏଇ ଯେଉଁ ଓଡ଼ିଶାର ପ୍ରସ୍ତାବ ଥିଲା ସେଇଟାକୁ ମାନିନାହାନ୍ତି। ମୋର କିନ୍ତୁ ଦୃଢ଼ ବିଶ୍ୱାସ, ଏଇଟା ମୋର ପର୍ସନାଲ ଦୃଢ଼ ବିଶ୍ୱାସ ଅଛି କି କିଛି ଦିନ ପରେ କେନ୍ଦ୍ର ସରକାର ମଧ୍ୟ ଏଇଟାକୁ କରିବେ, ଆଉ ଯେତେବେଳେ ସେତେବେଳେ କରିବେ ସେତେବେଳେ ଗୋଟେ ଅଧିକ ପଇସା ଖର୍ଚ୍ଚ ହେବ, କାହିଁକି ନା ସେନ୍ସସ୍ ସରିଯାଇଥିବ। ଯଦି ଏକାସାଙ୍ଗେ କରାଯାଇଥାନ୍ତା ତାହେଲେ କଷ୍ଟ ଅଫ୍ କଲେକ୍ସନ୍ ଅଫ୍ ଡେଟା କମିକି ଥାନ୍ତା। ତେଣୁ ମୋର ଏବେ ବି ଇଏ ରହିବ, ପ୍ରସ୍ତାବ ରହିବ କେନ୍ଦ୍ର ସରକାର ପାଖରେ କି ସେନ୍ସସ୍ ହେବା ସମୟରେ ମଧ୍ୟ ଏଇ ଓବିସିର ଯେଉଁ କ୍ୟାଟେଗୋରି ଅଛି ସେଇଟାକୁ ଆଇଡେଣ୍ଟିଫାଇ କରି ସେଇଟାର ଏନ୍ୟୁମେରେସନ୍ କରିଦିଆଯାଉ। ଆପଣମାନେ ଜାଣି ରଖିବା ଉଚିତ କି ରାଜ୍ୟ ସରକାର ଏବେ ସେମାନଙ୍କର ସ୍ୱତନ୍ତ୍ର, ଆମର ରାଜ୍ୟ ସରକାର ସ୍ୱତନ୍ତ୍ର ଏନ୍ୟୁମେରେସନ୍ ଆରମ୍ଭ କରିସାରିଛନ୍ତି।